ବୌଦ୍ଧ କଣ୍ଟାମାଳ ବ୍ଲକର ବିଳାସପୁର ଗାଁରେ ବସବାସ କରନ୍ତି ମଧୁସୂଦନ ରଣାଙ୍କ ପରିବାର। ପରିବାର କହିଲେ ଚାରୋଟି ପୁଅ, ଗୋଟିଏ ଝିଅ। ମଧୁସୂଦନ ଦିନ ମଜୁରିଆ କରି ପରିବାରର ପ୍ରତିପୋଷଣ କରନ୍ତି। ହେଲେ ଘରର ଏକମାତ୍ର ରୋଜଗାରିଆ ପୁଅ ରାଜେନ୍ଦ୍ର ଏବେ ଅଜଣା ରୋଗରେ ଆକ୍ରାନ୍ତ, ଯାହା ପରିବାରର ଦୁଃଖକୁ ଦ୍ୱିଗୁଣିତ କରିଛି। ରାଜେନ୍ଦ୍ରକୁ ସୁସ୍ଥ କରିବା ପାଇଁ ଜମି ବାଡ଼ି, ସୁନା ରୂପା ସବୁ ବନ୍ଧକ କରି ଏବେ ସର୍ବହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଏବେ ରାଜେନ୍ଦ୍ରକୁ ଚିକିତ୍ସା କରାଇବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଅର୍ଥ ଅଭାବରୁ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରାଜେନ୍ଦ୍ର। ଫାଷ୍ଟ ଜ୍ୱର ହେଲା, ସୋନପୁର ଦେଖାଲୁ। ସୋନପୁର ଏଥର ବୁଲିଲାନୁ, ତାପଛେ ନର୍ସିଂ ହୋମ୍, ତାପଛେ ଏମ୍ସରେ ଦେଖାଲୁ। ଯାହା ସୁନା ରୂପା ଥିଲା ସବୁ ତା ତ ବନ୍ଧକ କରିକି ତା ଦେଖାଲୁ। ଜମି ବାଡ଼ିରା ଯାହା ବନ୍ଧକ କରିଦେଲୁ। ମୋର ହାଡ଼ ଗୋଡ଼ ସବୁ ଚେଉଁଛି, ମୋତେ ପୁରା ଦୁର୍ବଳ ଲାଗୁଛି, ଆର୍ ଭୋକ ଦେଖାବାର ନାହିଁ, ବାନ୍ତି ବାନ୍ତି ଲାଗୁଛି। ମୋର ଆହା ମୋର ଲାଗି ସବୁ ସୁନା ରୂପା ଗହଣା କରିକିନା କେତେ ସାରିନୁ, କେନୁ ଆଣିବି ଟଙ୍କା ପଇସା, ଆର୍ କେନୁ ସଇଲାନୁ। ରାଜେନ୍ଦ୍ର ରଣା ହେଉଛନ୍ ଏ ଅଞ୍ଚଳ ଗୋଟେ ଦୁସ୍ତ କଳାକାର। ସେ ଏତେ ପରିଶ୍ରମ କରିକରି, ନ ଖାଇ ନ ପିଇକରି ଅନୁଷ୍ଠାନମାନଙ୍କୁ, ପ୍ରତ୍ୟେକ ବିଦ୍ୟାଳୟମାନଙ୍କୁ, ଗାଁମାନଙ୍କୁ ଯାଇକରି ଛୋଟ ଛୋଟ ପିଲାମାନଙ୍କୁ ନାଚ ଗୀତ ଶିଖାଇବା ତାଙ୍କର ଗୋଟେ ବଡ଼ ଅଭ୍ୟାସ ଥିଲା। ସେ ଏବେ ଗୋଟେ ଅଜଣା ରୋଗରେ ପଡ଼ିଯାଇଛନ୍, ଯିଏକି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍। ଏସବୁ ଦେଖିକରି ମୋତେ ଗୋଟେ ବହୁତ ଦୁଃଖ ଲାଗଲା। ଦିନ ଥିଲା ନୃତ୍ୟ, ନାଟକ ଓ ଅଭିନୟ ଥିଲା ରାଜେନ୍ଦ୍ରଙ୍କ ପେସା। ଯେଉଁ ସମୟରେ ରାଜେନ୍ଦ୍ର ବିଭିନ୍ନ ରଙ୍ଗମଞ୍ଚରେ ଅଭିନୟ କରିବା କଥା, ସେ ସମୟରେ ଆଜି ସେ ରୋଗାଗ୍ରସ୍ତ ଅବସ୍ଥାରେ ଶଯ୍ୟାଶାୟୀ ହୋଇଛନ୍ତି। ସେ ଏବେ ଅସହାୟ ହୋଇପଡ଼ିଛନ୍ତି। ସେପଟେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଚିନ୍ତାରେ ପରିବାର ଲୋକେ। ଏ ବାବଦରେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତାର ପେଟରେ ଲିଭର ପ୍ରୋବ୍ଲେମ୍ ଅଛି ଏବଂ ତାର ଆର୍ଥରାଇଟିସ୍ ଅଛି, ଆଣ୍ଠୁଗଣ୍ଠି ବାତ ଅଛି, ଯେଉଁଟା ସେମାନେ ଲେଖିଛନ୍ତି ରିଆକ୍ଟିଭ୍ ଆର୍ଥରାଇଟିସ୍ ବୋଲି ବୁର୍ଲା ମେଡ଼ିକାଲ କଲେଜର ପ୍ରଫେସରମାନେ। ତେବେ ସେ ଗରିବ ପିଲାଟିଏ, ତାକୁ ଆମେ ସାହାଯ୍ୟ କରିବାକୁ ବି ଚାହୁଁଛୁ। ତାର ଚିକିତ୍ସା ଆମ ଜିଲ୍ଲା ସ୍ତରରେ ହେଇପାରିବନି, ତେଣୁ ତାକୁ ରେଫର କରାହେଇଛି ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲକୁ। ରେଡ଼କ୍ରସ୍ ତରଫରୁ 10,000 ଟଙ୍କା କାଲି ଦେଇଛୁ ବାଟ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ପ୍ରାରମ୍ଭିକ ଖର୍ଚ୍ଚ ପାଇଁ। ସେଠି ଗଲା ପରେ ତାର BPL କାର୍ଡ଼ର ଜେରକ୍ସ ସହିତ ସିଏ ଦରଖାସ୍ତ ଦେଲେ ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ତା ପାଇଁ OSTFରୁ ଟଙ୍କା ସାଙ୍କସନ୍ କରିପାରିବେ। ତେବେ ରାଜେନ୍ଦ୍ରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.